ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନକୁ ନେଇ ପ୍ରସ୍ତୁତ ବାୟୋପିକ୍ ଫିଲ୍ମ ନିର୍ବାଚନ ବେଳେ ରିଲିଜ୍ ହେବ ନାହିଁ। ନିର୍ବାଚନ କମିଶନ ଦେଇଥିବା ନିଷ୍ପତ୍ତିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ମାମଲାରେ ଏହି ଶୁଣାଣି କରିଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ଫିଲ୍ମର ନିର୍ମାତା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଇସିଙ୍କ ନିଷ୍ପତ୍ତି କଳାକାରଙ୍କ ସ୍ୱାଧୀନତାର କଣ୍ଠରୋଧ କରାଯାଉଛି ବୋଲି ଫିଲ୍ମ ନିର୍ମାତା ସୁପ୍ରିମକୋର୍ଟରେ ଦର୍ଶାଇଥିଲେ। ଏହାପରେ ନିର୍ବାଚନ କମିଶନକୁ ଫିଲ୍ମଟିକୁ ଦେଖି ଏକ ବନ୍ଦ ଲଫାପରେ ରିପୋର୍ଟ ଦେବାକୁ କହିଥିଲେ। ଏହାପରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ନେଇଥିବା ନିଷ୍ପତ୍ତିକୁ ଏବେ କାଏମ ରଖିଛନ୍ତି।